ଫାଇଟ୍ ହେଲେ ଗୋଟେ ହିରୋ ମାରିଲେ ଭିଲେନ୍କୁ ଯେଉଁ ତାଳି ବାଜେକୁ ଯେଉଁ ଚିଲ୍ଲାଚିଲି ହୁଏ ଆଜି ନିଜ ପାଇଁ ସେଇଟା ଶୁଣିକି ବହୁତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଠାକୁରଙ୍କ ପାଖରେ, ଫର୍ ଏଭର୍ ଗ୍ରେଟଫୁଲ। ମାନେ ସତ, ପୁରା ସତ, ଯେମିତି ନିଜର ଏକ୍ଜାମ୍ ଥିଲେ ଯେଉଁ ଡର, ଯେଉଁ ନର୍ଭସନେସ୍ ଲାଗେ, ସେଇ ଡର, ସେଇ ନର୍ଭସନେସ୍ ଲାଗୁଛି। ବହୁତ ଡର ଲାଗୁଛି ସିନେମା ପାଇଁ, ବହୁତ କନଫିଡେଣ୍ଟ, କିନ୍ତୁ ଲୋକମାନେ ହଲ୍ରେ ଆସିକି ସିନେମା ଦେଖନ୍ତୁ, ସେଇ ସେଇ ଯେଉଁ ଆଣ୍ଡ ଆଉ ଭଲ ଲାଗୁ ଲୋକଙ୍କୁ, ସେଇ ଯେଉଁ ଡରଟା ସେଇଟା ଟିକେ ଓଭର ପାୱାର କରୁଛି। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆଜି ଆସିଛନ୍ତି ପ୍ରିମିୟରରେ, ଦେଖୁଛନ୍ତି, ତାଳି ମାରୁଛନ୍ତି, ଏତେ ସ୍ନେହ, ଏତେ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଖୁସି ଲାଗୁଛି ଯେତେବେଳେ ମୁଁ ଯେହେତୁ ଇଣ୍ଟରଭାଲ୍ରେ ଆସିଛି ଇଣ୍ଟରଭ୍ୟୁ ପାଇଁ, ତ ମୁଁ ଯେତେବେଳେ ଆମେ ସିନେମା ଦେଖୁ, ଗୋଟେ ଫାଇଟ୍ ହେଲେ ଗୋଟେ ହିରୋ ମାରିଲେ ଭିଲେନ୍କୁ ଯେଉଁ ତାଳି ବାଜେକୁ ଯେଉଁ ଚିଲ୍ଲାଚିଲି ହୁଏ ଆଜି ନିଜ ପାଇଁ ସେଇଟା ଶୁଣିକି ବହୁତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଠାକୁରଙ୍କ ପାଖରେ, ଫର୍ ଏଭର୍ ଗ୍ରେଟଫୁଲ୍। ମୋ ଡିରେକ୍ଟରଙ୍କ ପାଖରେ ଫର୍ ଏଭର୍ ଗ୍ରେଟଫୁଲ୍, ମୋର ଡିରେକ୍ଟର ସାଇ ମଙ୍ଗରାଜ, ପୁଚୁ ଭାଇ, ଥ୍ୟାଙ୍କ ୟୁ ସୋ ମଚ୍ ଏଇ କ୍ୟାରେକ୍ଟର ପାଇଁ, ଥ୍ୟାଙ୍କ ୟୁ ସୋ ମଚ୍ ଏ ସିନେମା ପାଇଁ। ମୋର ଡିଓପି ପ୍ରତାପ ସାର୍କୁ ବହୁତ ବହୁତ ଧନ୍ୟବାଦ, ମୋର ପ୍ରଡ୍ୟୁସର ସାର୍ ପଟ୍ଟନାୟକ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଇ ଥିଙ୍କ ମୋ ଟିମ୍କୁ ବହୁତ ଧନ୍ୟବାଦ, ବହୁତ ଗ୍ରେଟଫୁଲ୍ ଯେ ତାଙ୍କ ପାଇଁ ଆଜି ସିନେମା ଯାହା ହେଇପାରିଛି। ମୁଁ ଯେତେବେଳେ ସିନେମା ହଲ୍ରେ ବସିକି ସିନେମା ଦେଖୁଛି, ମୋତେ ମାନେ ମୁଁ ଗୁଜ୍ ବମ୍ସ ଆସିଯାଉଛି, ମୁଁ ପ୍ରାଉଡ଼୍ ଫିଲ୍ କରୁଛି ଯେ ମୁଁ ଏମିତି ଗୋଟେ ଫିଲ୍ମର ପାର୍ଟ ହେଇପାରିଛି। ସୋ ଜି ସାର୍ଥକକୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଆଗେନ୍। ଆଣ୍ଡ ସମସ୍ତଙ୍କୁ ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ଲିଜ୍ ସିନେମାକୁ ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ସିନେମାକୁ ଥିଏଟର୍ସରେ ଆସିକି ଦେଖନ୍ତୁ, ଜଣାନ୍ତୁ କେମିତି ଲାଗିଲା, କ'ଣ ଲାଗିଲା ସିନେମା। ଆଣ୍ଡ ଆଇ ଏମ୍ ୱେଟିଂ ଫର୍ ଅଲ୍ ୟୋର୍ ରିଭ୍ୟୁଜ୍। ତମକୁ କ'ଣ ଲାଗୁଛି, ତମେ ଦେଖୁଥିଲ, ମୁଁ ଦେଖିଛି ଆଗରେ ଆସିକି ବସିଲ। ମୁଁ ମୋତେ ଲାଗୁଛି ଯେହେତୁ ଏତେ ବର୍ଷ ହେଲାଣି ମୁଁ ରୋମାନ୍ସ କରିଛି, ଡ୍ୟାନ୍ସ କରିଛି, ଡ୍ରାମା କରିଛି, କନ୍ଦାକନ୍ଦି, ଚୁଲବୁଲି, ସବୁ କ୍ୟାରେକ୍ଟର କେଉଁଠି ନା କେଉଁଠି ଟିକେ ଟିକେ ଛୁଇଁବା ପାଇଁ ଚେଷ୍ଟା କରିଛି, ବଟ୍ ଏଇ ଯେଉଁ କ୍ୟାରେକ୍ଟରଟା ମୋ ପାଇଁ ବହୁତ ଭିନ୍ନ ଥିଲା, ବହୁତ ନୂଆ ଥିଲା। ସୋ ଏଇଟା ଏବେ ରାଇଟ୍ ନାଓ ମୁଁ ବହୁତ ଏନ୍ଜୟ କରୁଛି ଆଣ୍ଡ କେଉଁଠି ନା କେଉଁଠି ବିଶ୍ୱାସ ଯେ ଲୋକଙ୍କୁ ମଧ୍ୟ ଭଲ ଲାଗିବ ଏମିତି ଗୋଟେ କ୍ୟାରେକ୍ଟର। ଥ୍ୟାଙ୍କ ୟୁ ସୋ ମଚ୍। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2 କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2 ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର 1 ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର 92।